ବାରଙ୍ଗ ଗୁଡ଼ି ସାହି ଫାଣ୍ଡି ଆଗରେ ଗୁଳିମାଡ଼ ଗୁଳିମାଡ଼ରେ ଜଣେ ଛାତ୍ର ଗୁରୁତର ଛାତ୍ରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ସେ ଏକ ଘରୋଇ ବିଶ୍ୱବିଦ୍ୟାଳୟର ଛାତ୍ର ବୋଲି ଜଣାପଡ଼ିଛି। ଦୁଇଜଣ ଦୁର୍ବୃତ୍ତ ଏକ ସ୍କୁଟିରେ ଆସି ଗୁଳିମାଡ଼ କରିଥିବା ଜଣାପଡ଼ିଛି। ତେବେ ଗୁଳିମାଡ଼ର କାରଣ ଅସ୍ପଷ୍ଟ ରହିଛି। ସ୍କୁଟିରେ ଆସି ଛାତ୍ରଙ୍କୁ ଗୁଳିମାଡ଼ ହୋଇଛି। ଗୁଳିମାଡ଼ର କାରଣ ଅସ୍ପଷ୍ଟ ରହିଛି। କାହିଁକି ଗୁଳିମାଡ଼ ହେଲା ସେ ନେଇ କିଛି ଜଣାପଡ଼ି ନାହିଁ। ବାରଙ୍ଗ ଗୋଡ଼ି ସାହି ଫାଣ୍ଡି ଆଗରେ ଜଣେ ଯୁବକଙ୍କ ଉପରକୁ ଗୁଳିମାଡ଼ ହୋଇଛି। କିଶୋର ସାହୁ ଆମ ବାରଙ୍ଗ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କିଶୋର, କ'ଣ ପୁରା ଘଟଣା? ହଁ ଦେଖନ୍ତୁ ମନୋଜ, ଆଜି ସକାଳ 10ଟା ପାଖାପାଖି ସମୟରେ ଶ୍ରୀ ଶ୍ରୀ ୟୁନିଭର୍ସିଟିର ଜଣେ ସୁପରଭାଇଜର ସୁନୀଲ ସାହୁ ନାମକ ଯୁବକଙ୍କୁ ଦୁଇ ଜଣ ଯୁବକ ଅପରିଚିତ ଯୁବକ ଏକ ନାଲି ହୋଣ୍ଡା ହୋଣ୍ଡା ଗାଡ଼ିରେ ଆସି ଆକ୍ଟିଭା ଗାଡ଼ିରେ ଆସି ସିଧାସଳଖ ତାଙ୍କୁ 3 ରାଉଣ୍ଡ ଗୁଳି କରିଥିଲେ। ଛାତିରେ, ପେଟରେ ଏବଂ ପିଠିରେ ବି ଗୋଟେ ଆଘାତ ହୋଇଛି। ତେବେ ତୁରନ୍ତ ଏଇ ସୁନୀଲ ସାହୁ ଆହତ ଅବସ୍ଥାରେ ତାଙ୍କୁ ନିଆଯାଇଛି ଏସ୍ସିବି। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଆକ୍ରମଣକାରୀଙ୍କର ତଦନ୍ତ ଚଳାଇଛି। କୋଉ କାରଣରୁ ଗୁଳିକାଣ୍ଡ କରାଯାଇଛି ସେ ନେଇ ବି ଅନେକ ପ୍ରଶ୍ନ ଉଠୁଛି। ତାଙ୍କର ପୂର୍ବ ଶତ୍ରୁତା କିମ୍ବା ୟୁନିଭର୍ସିଟିରେ କିଛି ପୂର୍ବରୁ ଆକ୍ରମଣକାରୀ ଏବଂ ଏଇ ସୁପରଭାଇଜରଙ୍କ ମଧ୍ୟରେ କିଛି ବାଦ ବିବାଦ ରହିଥିବା ଅନୁମାନ କରାଯାଉଛି। ପ୍ରତିନିଧି କିଶୋର ସାହୁ ଯେଭଳି ସୂଚନା ଦେଉଥିଲେ ଯେ ବିଶ୍ୱବିଦ୍ୟାଳୟରେ ଏ ଯୁବକ ଜଣକ ସୁନୀଲ ସାହୁ ତାଙ୍କ ନାଁ ବର୍ତ୍ତମାନ ଜଣାପଡ଼ିଛି ଏବଂ ସେ ଘରୋଇ ବିଶ୍ୱବିଦ୍ୟାଳୟରେ ସୁପରଭାଇଜର ରୂପେ କାର୍ଯ୍ୟ କରୁଥିଲେ ଏବଂ କ'ଣ କାରଣ ରହିଛି କାହିଁକି ତାଙ୍କ ଉପରକୁ ଗୁଳିମାଡ଼ ହେଲା ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। କିନ୍ତୁ ଅତି ନିକଟରୁ ଏ ଗୁଳିମାଡ଼ ରହିଛି। ତାଙ୍କ ଅବସ୍ଥା ଗୁରୁତର ରହିଛି। ତାଙ୍କୁ ତୁରନ୍ତ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି।